ଚୈତ୍ର ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଛି ବାସନ୍ତିକ ଦୁର୍ଗାପୂଜା। ଶାରଦୀୟ ଦୁର୍ଗାପୂଜା ଭଳି ଭୁବନେଶ୍ୱରରେ ବାସନ୍ତିକ ଦୁର୍ଗାପୂଜା ବେଶ୍ ଧୁମ୍ଧାମ୍ରେ ପାଳନ ହେଉଛି। ବନଦୁର୍ଗା ମନ୍ଦିରରେ ମାଙ୍କ ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡିପାଠ ହୋମଯଜ୍ଞ କରାଯାଉଛି। ଚାଲିଛି ନବରାତ୍ରି, ଜଗଜ୍ଜନନୀ ମା ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରାଯାଉଛି। ବାସନ୍ତିକ ଦୁର୍ଗାପୂଜା ପାଇଁ ୟୁନିଟ୍ 9 ସ୍ଥିତ ବନଦୁର୍ଗା ମନ୍ଦିରରେ ରୀତିନୀତି ପରମ୍ପରା ଅନୁଯାୟୀ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ସକାଳୁ ସୂର୍ଯ୍ୟ ପୂଜା, ଦେବୀ ବାହନ, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା କରାଯାଇଛି। ପ୍ରତିଦିନ ମାଙ୍କ ନିକଟରେ ହେଉଛି ଚଣ୍ଡିପାଠ। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟ ସହ ଶଙ୍ଖ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମନରେ ଯାହା ମାନସିକ କରି ଏ ପୂଜାଟାକୁ କରିଥାନ୍ତି, ସେଇଟା ରାବଣଙ୍କୁ ମାରିବା ପାଇଁ ରାମଚନ୍ଦ୍ର ହିଁ କରିଥାନ୍ତି ଏ ପୂଜାଟା। ସ୍ୱତନ୍ତ୍ର ରାମଚନ୍ଦ୍ର ରାବଣଙ୍କୁ ମାରିବା ପାଇଁ ପୂଜାଟା କରିଥାନ୍ତି, ତେଣୁ ବହୁତ ନିଷ୍ଠାର ସହ କରନ୍ତି ପୂଜା। ଭକ୍ତମାନେ ବି ଏଠି ମାଙ୍କ ପାଖରେ ଅଖଣ୍ଡ ଦୀପ ନବଦିନ ଆତ୍ମକ ବସାଇ ଅନ୍ନ ନ ଖାଇ ଖାଲି ଫଳ ଆହାର କରି ନଅଦିନ ପର୍ଯ୍ୟନ୍ତ ରୁହନ୍ତି ଭକ୍ତମାନେ। ଧୂପ ଦୀପ ନୈବେଦ୍ୟକୁ ଧରି ସକାଳୁ ସକାଳୁ ବ୍ରତଧାରୀମାନେ ବନଦୁର୍ଗା ମନ୍ଦିରରେ ଭିଡ଼ ଜମାଇଥିଲେ। ମା ବନଦୁର୍ଗା ପ୍ରତ୍ୟକ୍ଷ ଓ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କୁ ପୂଜା କଲେ ଦୁଃଖ ଦୂର ହେବା ସହ ଶାନ୍ତି ସମୃଦ୍ଧି ମିଳିଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ବର୍ଷରେ ଚାରିଟା ନବରାତ୍ର ପୂଜା ହୁଏ, ଆମେ ଜାଣିବାରେ ଗୋଟେ ଆଶ୍ୱିନୀ ମାସର ସେଇଟା ନବରାତ୍ର ପୂଜା ହୁଏ, ଆଉ ଗୋଟେ ଚୈତ୍ର ମାସରେ ନବରାତ୍ର ପୂଜା ହୁଏ, ଏଇଟା ଜାଣିବାରେ। କିନ୍ତୁ ଅଜ୍ଞାତରେ ଦୁଇଟି ଆହୁରି ଗୁପ୍ତ ନବରାତ୍ର ପୂଜା ହୁଏ। ଆଉ କେମିତି ଦେବୀ ମା ଆସନ୍ତି ଧରାପୃଷ୍ଠକୁ ସମସ୍ତଙ୍କର ଦୁଃଖ ନିବାରଣ କରିବାକୁ, ସମସ୍ତେ ଆମେ ଶାନ୍ତି ସୁଖ ସମୃଦ୍ଧିରେ ରହିବା ପାଇଁ, ରୋଗ ନିବାରଣ କରିବେ। ଏବେ ତ କରୋନା ଯେମିତି ହେଇଛି, ସମସ୍ତେ ଆମେ ମାଙ୍କୁ ଡାକୁଛେ କେମିତି ଆମକୁ ସମସ୍ତଙ୍କୁ ଏଇ ରୋଗରୁ ଆମକୁ ଉଦ୍ଧାର କରନ୍ତୁ। ନବରାତ୍ରିରେ ଚୈତ୍ର ମାସ ନବରାତ୍ରି, ନବରାତ୍ରିରେ ପଣା ପାଣି ଜଳଖିଆ ଖାଇକିରି ଆମେ ନବରାତ୍ର ଖାଲି ଯଜ୍ଞ ହବୁ, ଯଜ୍ଞରେ ଆହୁତି ଦେଇଥିଲେ। 31 ତାରିଖ ଦିନ ମାଙ୍କ ଘଟ ବିସର୍ଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦିତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।